ଆମ ମାନଙ୍କର ପ୍ଲାନ୍ କଣ ପାଇତେ ବଜାର ଶୁଣ କି ଶିବ ସମାଧାନ ମୋ ପାଇଁ କେତେ ଦୂରେ ତମ ଚିତା ହେଲେ ଶୁଣ ଲଜ୍ଜା ଆଉ ଦିଅ ନାହିଁ ମତେ ରଘୁପତି ଦେଶ ଦେବେ ଏତେ ସିନା ଶଶିକା ଦୟା ଭାଇ ଯେମିତି କରୁଛି ସମତ ଚିତ୍ର ରାବଣକୁ ଜାଣି ସେ କରିବି ମୋର ସବୁ ମତେ ଶୁଣି ତମ କଠୋର ପ୍ରତିଜ୍ଞା ମୋର ଆଶା ବିଶ୍ୱାସ ତୁମେ ନିଶ୍ଚୟ ସାଗର ଲଙ୍ଗି ରାବଣକୁ ବିନାଶ କରି ଯୋଜନାବନ୍ଧା କରିବ ଉଦ୍ଧାର ଆଉ ବିଳମ୍ବ କାହିଁକି ଏବେ ଚାରିଦିକେ ଧୂତ କରନ୍ତୁ ପ୍ରେମ ଅଷ୍ଟବ୍ୟ ସାମର ସକଳ ଗମନ ପ୍ରଭୁଙ୍କ ଦେଶକୁ ତୁମେ କର
हे अयोध्यापति आदेश दियंतु बड़े यदिन भूत्य दक्षिण दिगକୁ ଯିବି ସୀତାଙ୍କ ସନ୍ଧାନରେ। ବାବୁରେ ବ୍ରାହ୍ମଣ ପ୍ରଭୁ ଦକ୍ଷିଣ ଦିଗକୁ ଯିବ ସୀତାଙ୍କ ସନ୍ଧାନରେ ଅଛି ସୀତାଙ୍କ ସନ୍ଦେଶ ଶୁଣ ମନୁଷ୍ୟ ରାତ୍ର ଦିନ ସୀତା କୂଳରେ ପଛରେ ଶପଥ କରିଥିଲେ ତମ ମୁଖ ଚାହିଁବିନି ବୋଲି ଏକଥା ମଧ୍ୟ ପଚାରିଲେ କହିବୁ। ନିଶ୍ଚୟ ପ୍ରଭୁ ମୁଁ ସମସ୍ତ ବୃତ୍ତାନ୍ତ ଗୋଟି ଗୋଟି କରି ବୁଝାଇ କହିବି ପ୍ରଭୁ। ତେବେ ଶୁଣ ଗାନ୍ଧୀ ଦିନେ ଚିତ୍ରକୂଟ ଗିରିରେ ଚିତ୍ରକୂଟଗିରିରେ ସୀତା ମାଂସ ଶୁଖାଇଥିବା ସମୟରେ ଏକ କାକ ଆସି ସୀତାଙ୍କ ବାମସ୍ଥାନକୁ ଚଞ୍ଚକହାର କରିଲା ଏକଥା ମଧ୍ୟ ପଚାରିଲେ କହିବୁ। ନିଶ୍ଚୟ ପ୍ରଭୁ। ତେବେ ଶୁଣି ମାରତି ବାଲିପିଣ୍ଡ ଦେଇ ପିତାକୁ ତୁମେ ଭଲ ବୁଦ୍ଧିରେ ତୁମ ବିଷାଦେ ସେ ନଦୀ ମଜଶାଳୀର ସୈନ୍ୟ। ପ୍ରଭୁ ଫଲକୁ ନଦୀରେ ସୀତା ପିଣ୍ଡଦାନ ଦେଲାବେଳେ ତାଙ୍କ ଅଭିଶାପରେ ସେ ନଦୀ ଏବେ ବି ଶୂନ୍ୟ ହୋଇ ପଡ଼ିଛି ଏକଥା ମଧ୍ୟ ପଚାରିଲେ କହିବୁ। ନିଶ୍ଚୟ କହିବି ପ୍ରଭୁ। ତେବେ ଶୁଣି ମାରୁତି ସୀତାଙ୍କର ଶରଣ ନାମତି